ଯେତେବେଳେ ବୁଢା ବଢେଇ ହେଇକରି ମହାପ୍ରଭୁ ନିଜେ ବିଶ୍ୱକର୍ମା ସମସ୍ତେ କିଏ କୁହନ୍ତି ଯେ ବିଶ୍ୱକର୍ମା ଆସିଥିଲେ ହେଲେ ଆମେ ଜାଣିବା କଥା ବିଶ୍ୱକର୍ମା କିଏ ନା ବିଶ୍ୱକୁ ଯିଏ ତିଆରି କରୁଛନ୍ତି ସିଏ ହଉଛନ୍ତି ବିଶ୍ୱକର୍ମା। ବିଷ୍ଣୁ ଘୋଷଣା ବିଶ୍ୱକର୍ମା ମନୁଷ୍ଠା ସ୍ଥବିତ ସବୁ ଧ୍ରୁବ ମହାପ୍ରଭୁଙ୍କର ଗୋଟେ ନାଁ ହଉଛି ବିଶ୍ୱକର୍ମା। ତେଣୁ ସେଇ ବିଶ୍ୱକର୍ମା ନିଜେ ବୁଢା ବଢେଇ ରୂପରେ ଆସି ପହଞ୍ଚିଲେ। କବାଟ ବନ୍ଦ ଅଛି, ଠକ ଠକ ଶୁଭୁ ନାହିଁ। ଆଉ ଗୁଣ୍ଡିଚା ରାଣୀ କହିଲେ ସ୍ୱାମୀ ଆଉ ସେ ବୁଢାକୁ ପୁରେଇଥିଲ ଭିତରେ ଧୁପୁର ତାର ଆଉ କିଛି ନାହିଁ, ମରିଗଲାଣି କଣ ଦେଖ ତା ଭିତରେ। ଆ ସ୍ତ୍ରୀ କଥାରେ ଜଗନ୍ନାଥ ଖଣ୍ଡିଆ। ଆଜ୍ଞା ବିଶ୍ୱ ଯେତେବେଳେ ଶୁଣିଲେ ରଜା ଆଉ କହିଲେ ସ୍ତ୍ରୀ କହିଲାଣି କବାଟ ଖୋଲି ଦଉଛି, ଖୋଲିଦେଲା ବେଳକୁ ମହାପ୍ରଭୁଙ୍କର ଇଚ୍ଛା ଯାହା ଈଶ୍ୱରଙ୍କର ଇଚ୍ଛା ସେଇଆ ହବ। ସୁଭଦ୍ରାଙ୍କର ହାତ ଗୋଡ ନାହିଁ, ବଳଭଦ୍ରଙ୍କର ହାତ ଯୋଡାଏ ମୁଣ୍ଡା, ଜଗନ୍ନାଥଙ୍କର ହାତ ଯୋଡାଏ ମୁଣ୍ଡା, ଗୋଡ ଫଳ କିଛି ନାହିଁ। ସେ କିମ୍ବୁତ କିମ୍ବାକାର ରୂପ ଦର୍ଶନ କରିକିରି କାନ୍ଦୁଛନ୍ତି ଗୁଣ୍ଡିଚା ରାଣୀ। ଇନ୍ଦ୍ରଦେବ ମହାରାଜ କାନ୍ଦୁଛନ୍ତି, ପ୍ରଭୁ କଣ ହେଇଗଲା, ଆମେ କଣ ଦିଅ ଗଲୁ ମାଙ୍କଡ ହେଇଗଲେ, ଏ ଅବସ୍ଥା ହେଇଗଲା, ଆମେ ତାକୁ ସମୟ ମହାପ୍ରଭୁ କହିଲା ବ୍ୟସ୍ତ ନେଇ ଶୂନ୍ୟବାଣୀ ହେଲା। ବ୍ରହ୍ମା ଆସି ପହଞ୍ଚିଗଲେ, କହିଲେ କିଛି ନୁହେଁ ପୂର୍ବେ ଅର୍ଜିତ କର୍ମ ଫଳ ଜାତି ମୁଁ ଦେଉଥାଇ ବଳେ। ତେଣୁ ପୂର୍ବର ଯାହା ନିର୍ଦ୍ଦେଶ ବିଧି ନିର୍ଦ୍ଦେଶ ଥିଲା ସେଇ ହେଲା। ତେଣୁ ଇଏ ପୂର୍ଣ୍ଣ ଅବୟବ, ଇଏ ଛୋଟିଆ ଅବୟବ ନୁହେଁ, ଇଏ ଅଧାଗଳା ଦିଅ ନୁହେଁ, ଆଙ୍କୁ ହିଁ ସଜେଇ ଦବ। ତେଣୁ ପଟ ଚିତ୍ର ଆଦି କରି ଦେଖନ୍ତୁ ଇଏ ଯେତେ ତିନିଟା ଗୋଟେ ହେଲେ ବିଦ୍ୟାପତି, ଗୋଟେ ହେଲା ବିଶ୍ୱାବସୁ, ଗୋଟେ ହେଲା ବିଶ୍ୱକର୍ମା। ଇଏ ତିନି ଏକାଠି ହେଇ ଆଜି ଏଡେ ବଡ ବିଗ୍ରହ ତିଆରି କଲେ, ଏଡେ ବଡ ଦେଉଳ ତିଆରି ହେଲା, ଏଡେ ବଡ ରଥଯାତ୍ରା ସବୁ ଇଚ୍ଛାରେ। ସିଏ ପୂର୍ଣ୍ଣାବୟବ, ସିଏ ଅଧା ଗଣାଣିବ, ସେଇ ନିରାକାର ସେଇ ସାକାର, ସବୁ ନିରାକାର ସାକାର ସେ ତାଙ୍କରି ଭିତରୁ ସେ ନିଜେ ସୃଷ୍ଟି ହେଇଛନ୍ତି। ଦେଖୁନାହାନ୍ତି ଜଗନ୍ନାଥ ମହାପ୍ରଭୁ ଯୋଉ ଦିନ କୃଷ୍ଣ ଜନ୍ମ ହବ ତା ପୂର୍ବ ଦିନ ମହାପ୍ରଭୁ ଜେଉଟ ନାଗି ହେବେ, ଜେଉଟ ଦେବକୀ ହେଇକରି ଆଜି ଜେଉଟ ଖାଇବେ, ତାର ନିଜେ ମହାପ୍ରଭୁ ହେଇକି ଜନ୍ମ ହେବେ। ତେଣୁ କିଏ ଆଜ୍ଞା ଆଉ ଗୋଟେ କଥା ଜାଣନ୍ତୁ, ଗୋଟେ ସନ୍ତାନ ସୃଷ୍ଟି ହେବାକୁ ହେଲେ ଗୋଟେ ସ୍ତ୍ରୀ ଆଉ ପୁରୁଷ ଦି ଜଣଙ୍କର ଏକାଠି ମିଳନ ନହେଲେ ହୁଏନି। ଆଚ୍ଛା ମତେ କହିଲେ ବ୍ରହ୍ମାଙ୍କୁ ଯେତେବେଳେ ମହାପ୍ରଭୁ ସୃଷ୍ଟି କଲେ କୋଉ ଲକ୍ଷ୍ମୀ ବା କୋଉ ଦେବୀ କି ଆଉ ସେ ତାଙ୍କ ସହିତ ସମ୍ପର୍କ ରଖିଥିଲେ କି? କୋଉ ଥିଲେ ନା ତାଙ୍କ ନାରୀରୁ ସୃଷ୍ଟି କରିଦେଲେ। ତେଣୁ ସିଏ ଏକାଧାରରେ ପୁରୁଷ ଏକାଧାରରେ ସ୍ତ୍ରୀ, ସିଏ ସବୁ ତାଙ୍କୁ ଆମେ ପୁରୁଷ କହିପାରିବା ନାହିଁ, ତାଙ୍କୁ ନାରୀ କହିପାରିବା ନାହିଁ। ତାଙ୍କୁ ନାରୀ କହିଲେ ସେ ଗ୍ରହଣ କରିବେ, ତାଙ୍କୁ ପୁରୁଷ କହିଲେ କାହିଁକି ନା ଚଣ୍ଡୀ ଆମେ ସମସ୍ତେ ଜାଣିଛନ୍ତି ଯେ ଶାସ୍ତ୍ର କୁହନ୍ତି ମଧୁ କୈଠବ ଅସୁରଙ୍କୁ ମହାପ୍ରଭୁ ନିଜେ ବିଷ୍ଣୁ ମାରିଥିଲେ। କିନ୍ତୁ ଏ ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଲା, ଏ ଦୁର୍ଗା ପୂଜାରେ ମାଙ୍କର ଗୋଟେ ଶ୍ଳୋକ, ଚଣ୍ଡୀରେ ଗୋଟେ ଶ୍ଳୋକ ମୋର ମନେ ପଡିଗଲା। ଆମେ ଜାଣିଛୁ ବିଷ୍ଣୁ ମଧୁକୈଠବଙ୍କୁ ବଧ କରିଥିଲେ, କିନ୍ତୁ ଆମେ ଶ୍ଳୋକରେ କହୁଛେ କଣ, ଯା ଚଣ୍ଡୀ ମଧୁ କୈଠବା ବିରକ୍ତନି, ଯା ମହିଷ ମିଳେନି, ଯା ଧୂମ୍ରାକ୍ଷ ଚଣ୍ଡ ମନୋଥନି, ଯା ରକ୍ତ ବିଜାସିନି, ଶକ୍ତି ସୁନ୍ଦରୀ ଶୁମ୍ଭ ଦତ୍ତ ଦେବୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଙ୍ଗ ପାଦ ବିଶ୍ଵେଶ୍ୱରୀ। ଏଠି ଚଣ୍ଡୀ କଣ ଯା ଚଣ୍ଡୀ ମଧୁ କୈଠବ ଦତ୍ତ ଦେବୀ କାହିଁକି ହେଲା ନା ସେଇ ଦୁର୍ଗା, ସେଇ ଶିବ, ସେଇ ବିଷ୍ଣୁ ଯେ ସମସ୍ତେ ତାଙ୍କର ଶରୀରର ବିଭିନ୍ନ ଅଂଶରୁ ସେ ସମସ୍ତେ ଶିଖିଛନ୍ତି, କାରଣ ସିଏ ହଉଛନ୍ତି ମୂଳ। ଯେତେବେଳେ କଂସ ମାରିବାକୁ ଯାଉଛି ଦେବକୀର ଅଷ୍ଟମ ବର୍ଷ ସନ୍ତାନକୁ, ନବଜାତ କନ୍ୟାକୁ, ଦେବକୀ ଭାଇ ଏଇଟାକୁ ଛାଡିଦେବେ, ମୁଁ ତ ପୁଅକୁ ବାହାଘର କରିବି, ଝିଅଟା ପରା ପୁଅ ଗୁଡାକ ପାଇଁ ଜଗନ୍ନାଥ ଦାସ କାର୍ଯ୍ୟ ଭାବରେ ଓଡ଼ିଆ ଭାଗବତରେ କରିଦେଇଛନ୍ତି। କଂସ ମୁହଁରେ ଶୁଣଉଛନ୍ତି ଦେବକୀ କି, କହୁଛି ହେଲେ ଦେବକୀ ମୁଁ ଭଉଣୀ ତୁ ପୁରା କୁଆଡେ, ତୁ ମୋ ମାରିବା ପାଇଁ ବ୍ୟବସ୍ଥା କରୁଛୁ। ଆରେ ବହିଲେ ଚନୀ ରଚିଲା ତା ଭାର୍ଯ୍ୟା ହରିଣ ମାରିଲା,
ପଇସା ମାରିଲା ଦୁର୍ଗା ହୋଇ ତା ମାୟା ଗଜାଉ ତୁଇ କହିଲା ଏ ଦେବକୀ ଆଉ ଇଏ ମହିଳ ତା ସ୍ତ୍ରୀ ହେଇକିରି ମାରିଛି ଇଏ ମୋହିନୀ ଉପରେ ନେଇକିରି ଅମୃତ ନେଇକିରି ରେବତା ମାନଙ୍କୁ ଦେଇଦେଲା ସବୁ ତକ ଦେଇକି ଦେଇଦେଲା ଆଉ ତୁ ସ୍ତ୍ରୀ ପୁରୁଷ ହାତ କଣ କରୁଛୁ ତେଣୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଗୋଟେ କହିଲେ ବ୍ରହ୍ମ ଏ ପୁରୁଷ ନା ଯା ଜଗନ୍ନାଥ ଦାସ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ବ୍ରହ୍ମ ବୋଲି ଯାହାକୁ କହି ଅଧେ ବିଳାସେ ଅଧେ କମାଇ ବହୁତ କଥା ତା ଦେହରେ ଅଛି ଆମକୁ ସମୟ ଭାବରେ ଆମେ ଏ କଥାକୁ ଆଲୋଚନା କରିବା ଅନ୍ୟ ପର୍ଯ୍ୟାୟରେ କଥାବାର୍ତ୍ତା କରିବା ନିଶ୍ଚିତ ନିଶ୍ଚିତ ମହାରାଜ କିନ୍ତୁ ସିଏ ହଉଛନ୍ତି ସ୍ତ୍ରୀ ପୁରୁଷ ତାଙ୍କୁ କୌଣସି ବାହାତ ବିଚାର ନାହିଁ ସ୍ତ୍ରୀ ଲୋକ ଲୁଗା ପିନ୍ଧିବେ ସ୍ତ୍ରୀ ଲୋକ ନାକ ଲଗାଉଛନ୍ତି ନାକ ଲଗାଉଛନ୍ତି ଖଣ୍ଡିଆ ପକାଉଛନ୍ତି ଇଏ ଯେତେକ ଅଛି ସବୁ ତ ସ୍ତ୍ରୀ କିନ୍ତୁ ପୁରୁଷୋତ୍ତମ ସିଏ ହଉଛନ୍ତି ପୁରୁଷୋତ୍ତମ ଖାଲି ପୁରୁଷ ନୁହେଁ ପୁରୁଷୋତ୍ତମ ଈଶ୍ୱର ପୃଷ୍ଠ ସଚିଦାନନ୍ଦ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ ସବୁ କାରଣ ସେ ହଉଛନ୍ତି ପୁରୁଷୋତ୍ତମ ତେଣୁ ତାଙ୍କୁ ଆମେ କେବଳ ତାଙ୍କର ଦରକାର କଣ ତାଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେତେ ଯୋଗ ସାଧନା ଇଏ କୋଉଥିରେ ଜଗନ୍ନାଥଙ୍କୁ ଆମେ ପାଇପାରିବା ନାହିଁ ଶାସ୍ତ୍ର ପୁରାଣ ଯୋଉ ସେ ଯାଆନ୍ତୁ ଆପଣ ପାଇବେ ନାହିଁ କେବଳ ଦରକାର କଣ ପ୍ରେମ ଆଉ ପ୍ରେମ ଭକ୍ତି ନିହାତି ତେଣୁ ଗୁରୁଦେବ କହିଲେ ଭକ୍ତ ବନ୍ଧୁ ଭକତ ଭାବରେ ବନ୍ଧା ଭକ୍ତ ବନ୍ଧୁ ଭକତ ଭାବରେ ବନ୍ଧା ଭକତିରେ ବସ ହୋଇ ପିତବାସ তুটাও ভকত বাধা হে ভক্ত বন্ধু ভকত প্রেমরে বন্ধা সেইথে কইলে সে ভকতি সূত্রে নাহি যার হাত আখি ঠাউ সেই অন্ধ প্রকৃতরে সে ভক্তি সূত্রে যার হাত নাই সিয়ে আখি ঠাইকিরি মধ্যে অন্ধ তেଣୁ ଆମକୁ କେବଳ ଭଗବାନଙ୍କୁ ଅର୍ଥାତ ଜଗନ୍ନାଥଙ୍କୁ ଭଲ ପାଇବା ଆଉ ଭକ୍ତି ବି ଆମ ପାଖରେ ନାହିଁ ସେ ଭକ୍ତି ବି ଆମେ କରିପାରିବାନି କେମିତି ଭକ୍ତି କରିବା ଖାଲି ଭଲ ପାଇବା ଯଦି ଆମେ ଭଲ ପାଇବା ଯେମିତି ବିଭିନ୍ନ ଗୋଟି କହିଲେ ଇଏ ଆକାଶକୁ ଯଦି କଲମ ଆଦି କାଗଜ କରାଯାଏ ସମୁଦ୍ରକୁ କାଳି କରାଯାଏ ମନ୍ଦିର ପର୍ବତକୁ ପାହାଡ଼ କରାଯାଏ ଯେତେ ଭକ୍ତ ଚରିତ ଅଛି ତାକୁ କହିଲେ ଇଏ ସବୁ ସରିଯିବ କିନ୍ତୁ ଇଏ ସରିବ ନାହିଁ ଗୋଟି କରି ଭକ୍ତ କେତେ ଭକ୍ତ ଅଛନ୍ତି ସେ ଜୟଦେବ ଗୋସ୍ୱାମୀ ହୁଅନ୍ତୁ ସେ ବନ୍ଧୁବାନ୍ଧୀ ହୁଅନ୍ତୁ ସେ ଦାସିଆ ବାଉରୀ ହୁଅନ୍ତୁ ସେ ବାହୁଳ ଦାସ ହୁଅନ୍ତୁ ସେ କର୍ମାବାଇ ହୁଅନ୍ତୁ ବା ଆହୁରି ଏମିତି ଗଣିଲେ ରାତି ପାଇଯିବ ଭକ୍ତଙ୍କ ସଂଖ୍ୟା କମିବ ନାହିଁ ଚକ୍ର ଉପରେ ପତାକା ଉଡୁଛି ପତିତପାବନ ବାନା କାହିଁ କରୁଛି ନା କେବଳ ଭକ୍ତଙ୍କ ନିମନ୍ତେ ଭକ୍ତଙ୍କ ନିମନ୍ତେ ଅବତାରି ମତେ କରୁଛନ୍ତି ନାନା ଲୀଳା ଏ ଜଗତର ନାଥ ଜଗତ କରତା ଏ ଜୟ ଚକା ଡୋଳା ହେ ଜଗନ୍ନାଥ ମହାପ୍ରଭୁ ତମେ ମଙ୍ଗଳ ଦୁନିଆ ପାଇଁ ये संसार को कलिर प्रादुर्भाव रक्षा कर प्रभु केवल आपण भक्त आ भगवान संपर्क आपण भक्त को रक्षा करने आप निजे सब अवतार होती निश्चित एवं सी आपंकर यदि नवम अवतार सही जाए 10 अवतार मेष संहार करने आपण आसी पहुंचे आमर गोटे भक्तर भगवान गोटे भजन आम पढ़ू एका तो भक्त जीवन साल लिखिले कहले एका तो भक्त जीवन भक्त निमंते तोर शंख चक्र चिन्ह महापुर से कथा महापुर कह कथा निजे कौन कहते साल तो कहले एका तो भक्त जीवन किंतु प्रकृत में सी से कथा कहले कहीं कहले ना से कथा ना महापुर निजे कहते एका मो भक्त जीवन भक्त निमंते मोर
ଶଙ୍ଖ ଚକ୍ରେ ଚିହ୍ନ। ଶଙ୍ଖ ଚକ୍ର ଚିହ୍ନ କଣ ନା ଯଦି ଶତ୍ରୁ ସଂହାର କରିବେ ଡାହାଣ ହାତରେ ଧରିଛନ୍ତି ମହାପ୍ରଭୁ ସୁଦର୍ଶନ ଚକ୍ର। ହେ ମୁଁ ବାଁ ହାତରେ ଶଙ୍ଖଟାକୁ ଧରିଥିଲି କାହିଁକି ନା ବାଁ ହାତରେ ଜଣେ ଯଦି କାହାକୁ ରକ୍ଷା କରିବ ତାହେଲେ ଯଦି ବାପକୁ ପୁଅ ଯଦି କିଛି ଇଏ କରୁଥିଲା ପୁଅକୁ ଯଦି କିଏ ମାରିବା କହୁଛି ବାପ ବାଁ ହାତରେ ପୁଅକୁ ଆଡେଇ ଦେବ ଡାହାଣ ହାତରେ ଗୋଡେଇଯିବ ମାରିବା ପାଇଁ। ତେଣୁ ମହାପ୍ରଭୁ ବାଁ ହାତରେ ଶଙ୍ଖଟାକୁ ଧରିଛନ୍ତି। ବାଁ ହାତଟା କେବଳ ଭକ୍ତମାନଙ୍କୁ ମୁଣ୍ଡ ଉପରେ ଆଉ ଡାହାଣ ହାତଟା ଶତ୍ରୁ ସଂହାର ପାଇଁ। ତେଣୁ ଇଏ ଶଙ୍ଖ ଚକ୍ର ଧାରଣ କରି ମହାପ୍ରଭୁ ଏ ଦୁନିଆକୁ ରଖିଛନ୍ତି। ପ୍ରଭୁ ଏତିକି କାମନା ଏ ଓଡ଼ିଶାବାସୀ ଏ ଦେଶବାସୀ ବିଶ୍ୱବାସୀକି ଆପଣ ସତ୍ୟ ଆଉ ନ୍ୟାୟରେ କାହିଁକି ନା ମଣିଷର ଧର୍ମ ହେଲା ସତ୍ୟ ଅହିଂସା। ଏ ସତ୍ୟ ଅହିଂସାକୁ ବଜାୟ ରଖିବା ପାଇଁ ସତ୍ୟ ଯୁଗରେ 4 ଯୁଗର ଲୀଳା ଭିତରେ ଆପଣ କଳି ଯୁଗରେ ମହାପ୍ରଭୁ ଯୋଉ ଲୀଳା କରୁଛନ୍ତି ବୌଦ୍ଧ ଅବତାର ହେଇ ପ୍ରଚ୍ଛନ୍ନ ଅବତାର ବା ନୀଳାଚଳରେ ଆପଣ ବସି ଲୀଳା କରୁଛନ୍ତି। ଆପଣ କେବଳ ଏ ବିଶ୍ୱବାସୀକି ସହମତି ଦିଅନ୍ତୁ। ଏ ବିଶ୍ୱଟା ଯୋଉଭଳି ପରିସ୍ଥିତିରେ ଆସି ପହଞ୍ଚି ଗଲାଣି ଦୁନିଆ ସମସ୍ତଙ୍କ ଭିତରେ ଘରଠୁ ଲଗେଇକିରି ଦେଶ ବିଦେଶ ସବୁଠାଇ ଖାଲି ହୁ ହୁ ହେଇଯାଉଛି। ପ୍ରକୃତି ଆଉ ନିଜକୁ ସମ୍ଭାଳି ପାରୁନାହିଁ କଳାର ରୂପ ଧାରଣ କରିଗଲାଣି। ତେଣୁ କଣ ପାଇଁ ଏଇଟା ହଉଛି ନା ଏ ଉଚ୍ଛୃଙ୍ଖଳତା ପାଇଁ। ଏ ଉଚ୍ଛୃଙ୍ଖଳତା କୋଉଠି ନା କଳି ମହାରାଜଙ୍କ ପାଖରେ ଅଛି। ଆପଣ ଶୁଣିଲେ ଜାଣିବେ ଭାଗବତରେ ଲେଖା ହେଇଛନ୍ତି କଳି ମହାରାଜ ସବୁ ଜାଗାରେ ନାହାନ୍ତି। କୋଉ ଜାଗାରେ ଅଛନ୍ତି? କଳି ମହାରାଜ ଜନ୍ମ 5ଟା ଜାଗାରେ ଅଛନ୍ତି। ଯୁଧିଷ୍ଠିର ମହାରାଜ ଯେତେବେଳେ ଖଟ ଖୋଳାରେ ବାନ୍ଧି କରିକି ଇଏ ତାକୁ ଖୋଲିଲେ ପରିଚିତ ମହାରାଜ ସେଇଠି ସେ ତାଙ୍କୁ କହିଲେ ତୁ ଏଠି କାହିଁ ଆସିବୁ ନା ମୁଁ ଏଠି ମତେ ଜାଗା ଦିଅ ମୁଁ ରହିବି ନା। କୋଉଠି ରହିବି? ସେ ସେଇଠି 4ଟା ଜିନିଷ ରେ କଳି ରହିବାକୁ ସ୍ଥାନ ଦେଲେ। କୋଉଠି କୋଉଠି ଦେଲେ ନା ଦ୍ୟୁତ କାମିନୀ ମଦ୍ୟପାନ ପଶୁ ମାରଣ 4 ସ୍ଥାନ କହିଲେ ଯୋଉଠି ଦ୍ୟୁତ ଦି ଜଣ ବସିକିରି ଖେଳୁଥିବେ ତାସ ହଉ ପଶା ହଉ କ୍ରିକେଟ ହଉ ଯେ ହଉ ଦୂରତ୍ୱ ଭାବରେ ସେଇଠି କହିଲା ଅଛି ନା ଦେଖନ୍ତୁ। କାମିନୀ ଆଜିକାଲି ଦେଖନ୍ତୁ ସବୁଠି ସେଇ କାମିନୀ ଅର୍ଥାତ ସ୍ତ୍ରୀ ମଦ୍ୟପାନ ଯୋଉଠି ହଉଥିବ କଳି ନିଶ୍ଚୟ ଅଛି। ଯୋଉଠି ପଶୁ ବାହନ ହଉଥିବ ଏଇ 4ଟା ଜାଗା କଳିକି ସେତିକି ଅଟିଲା ନାହିଁ। କହିଲା ପ୍ରଭୁ ମୁଁ ଏତିକି ମତେ ଆଉ କିଛି ସ୍ଥାନ ଦିଅନ୍ତୁ। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ ବ୍ୟାସଦେବ ଲେଖିଥିଲେ ସେଇ କଥାକୁ ଜଗନ୍ନାଥ ଓଡିଆ କଲମ କଲେ। କହିଲେ ପଞ୍ଚମ ସ୍ଥାନ କାହିଁ ବୋଲେ ସୁବର୍ଣ୍ଣ ସ୍ଥାନ ଦେଲେ। ପଞ୍ଚମ ସ୍ଥାନଟା ସୁବର୍ଣ୍ଣ ଦେଲେ। ଦେଖନ୍ତୁ ଏ ପୃଥିବୀ ଦେଖନ୍ତୁ ଯୋଉଠି ଯାଆନ୍ତୁ ବିଶ୍ୱବନ୍ଧୁ ଯୋଉ ଯାଆନ୍ତୁ ଏଇ 5ଟା ଜାଗାରେ 6 ଜାଗାରେ କଳି ନାହିଁ କିନ୍ତୁ ଏଇ 5ଟା ଜାଗାରେ କଳି ରହିକିରି ଇଏ କେତେ ବିଶ୍ୱବନ୍ଧୁକୁ ବଚଉଛି। ଆଉ ଯଦି କୋଉଠିକି ପଳେଇବ ଆଉ ରହିବ ପୃଥିବୀ। ତେଣୁ ଆଉ ସିଏ ଜିନିଷ ହେଇପାରିବନି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏତିକି କଥା।